ନା ଗଛରୁ ତୋଳି ଆଣିଲେ ଆସୁଛି। ସେ ଆମ୍ବରେ ମୁଁ କେମିତି ମିଶେଇବି? ମୋ କଥାକୁ ବିଶ୍ୱାସ କର ବାବୁ। ଦେଖ ଏଇ ଆମ୍ବଟା ଟିକେ ଖାଇଦିଅ। ଏବେ ନା ତମେ ଯିବ ତମ ରାସ୍ତାରେ, ମୁଁ ଯିବି ମୋ ରାସ୍ତାରେ। ତାହେଲେ ମତେ ବି ଭୋକ ଲାଗୁଛି, ତାହେଲେ ଦେଇଦିଅ। ସତ କହୁଛି ତମ ସାମ୍ବର କିଛି ମିଶେଇନା ତ? ନାଇଁ ବାବୁ, ସେମିତି କିଛି ନାହିଁ। ତମେ ସେଇଠି ବସି ପଡ଼, ମୁଁ ଆମ୍ବ ନେଇକି ଆସୁଛି। ତାହେଲେ ଠିକ ଅଛି। ହଁ ବାବୁ। ଆରେ ଆମ୍ବ ଖାଇଲା ପରେ ସେ ଶ୍ରାବଣୀ ଆଡ଼କୁ ମୋ ମନ କାହିଁକି ଆକର୍ଷିତ ହୋଇଯାଉଛି। ଆଉ ମନ ତାଙ୍କ ହିଁ ନିକଟକୁ ଡାକି ନେଉଛି। ଶ୍ରାବଣୀ, ଆଉ ଏ ଶ୍ରାବଣୀ, ମୋ କଥା ଶୁଣି ପାରୁଛ ନା? ଶ୍ରାବଣୀ, ଏ ଶ୍ରାବଣୀ! ଏ ବାବୁ, ତମେ ମତେ ଡାକିଲ, ହଁ, ହେଲେ କଣ ହେଇଛି ଯେ ଏତେ ପାଟି କରି ଡାକିଲ କାହିଁକି? କଣ ପାଇଁ ଡାକିଲି? ହଁ, ତମେ କଣ କିଛି ବୁଝିପାରୁନ? ମାନେ କଣ ହେଇଛି କି? ଆଉ ଶ୍ରାବଣୀ, ମୁଁ ନା ଏ ଆମ୍ବ ଖାଇଲା ପରେ ତୁମ ଆଡ଼କୁ ମୋ ମନ ଆକର୍ଷିତ ହୋଇଯାଉଛି। କଣ କହିଲ? ମୁଁ କିଛି ବି ବୁଝିପାରୁନି। ଆରେ ପାଗିଲି, ତୁମେ କଣ କିଛି ବୁଝିପାରୁନ? ନାଇଁ ମ, ମୁଁ କଣ କହିବାକୁ ଚାହୁଁଛି ନା, ମୁଁ ତୁମକୁ ଭଲ ପାଏ। ଏ ବାବୁ, କଣ କହିଲେ ଆଉଥରେ କୁହ ତ। ଆରେ ବାବା, ମୁଁ ତୁମକୁ ମୋ ହୃଦୟ ଠାରୁ ମଧ୍ୟ ଅଧିକ ତୁମକୁ ଭଲ ପାଏ। ତମେ ମତେ ଭଲ ପାଅ? ଆରେ ହଁ। ସତରେ ତମେ ମତେ ଭଲ ପାଉଛ ବାବୁ? ଆରେ ଏଥିରେ ହସିବାର କଣ ଦରକାର? ଏ ବାବୁ, ଯେତେବେଳେ ମୁଁ ତୁମକୁ ଗୋଳେଇ ଘାଣ୍ଟେଇ ହାତ ପାଦ ଧରି କେତେ ଦିନ ଆହୁରି ଆଇଥିଲି, ତମ ପ୍ରେମ କଣେ କୁଆଡେ ଉଭେଇ ଯାଇଥିଲା। ଏବେ କଣ କହୁଛନ୍ତି ବାବୁଙ୍କର ପ୍ରେମ ଉଛୁଲି ପଡୁଛି। ଏ ବାବୁ, ସତରେ ମୁଁ ତୁମକୁ ଜମାରୁ ବି ଭଲ ପାଏନି। ହଁ ଶ୍ରାବଣୀ, ମୁଁ ତୁମକୁ ନା ସେ ପ୍ରଥମ ଦେଖାରେ ହିଁ ଭଲ ପାଇ ଯାଇଥିଲି। ସତ କହୁଛି ଶ୍ରାବଣୀ, ମୁଁ ତୁମକୁ ମୋ ସ୍ତ୍ରୀ ରୂପରେ 7 ଜନ୍ମ ଥର ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବି ରୂପତି। ଏ ବାବୁ, ଏମିତି ପୁରୁଷ ପିଲାମାନେ ଝିଅ ପିଲାଙ୍କୁ କଳେ କଳେ ପସଳେଇ ଭଲ ପାଇ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲି ଯାଆନ୍ତି। ତମେ ତମେ ମତେ କିନ୍ତୁ ସେମିତି କରିବନି ତ? କଣ ଶ୍ରାବଣକୁ ତୁମେ ଟିକେ ମଧ୍ୟ ବିଶ୍ୱାସ କରୁନ? ଏ ବାବୁ, ମତେ ବିଶ୍ୱାସ ଲାଗୁଛି, ହେଲେ
तमे मो हाथ रे हाथ रखी कथा दियो जे तमे मते केबे भी छाड़ीबनी ना मते केबे भी पर करि पारिबनी। ए श्रावण तू हातरे हात दउची मु तुमको केबे मध्य छाड़ीबिनी। सत कहूच बाबू। हाँ रूपसी ए बाबू काली मो पाखକୁ ଟିକେ ଚାଲି ଆସନ ଆସନ ବାବୁ। ଏ ସତରେ ତମକୁ ଦେଖିବା ପରେ ମତେ ନା ବହୁତ ବଢିଆ ଲାଗୁଛି ଆଉ ତମ ମୁହଁକୁ ଏମିତି ଚାହିଁ ରହିଥିବା ପାଇଁ ବହୁତ ଇଚ୍ଛା ଲାଗୁଛି ବାବୁ। ଏ ବାବୁ ତମକୁ ମୁଁ ନା ସତରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଏ ବାବୁ ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ प्रेम तरंगरे आमे दुहे जीवा माती। आस प्रेम कुंजे मो जीवनर साथी प्रेम तरंगरे आमे दुहे जीवा माती। उड़ी उड़ी बुलुतिमा दुहे प्रजापति उड़ी उड़ी बुलुतिमा दुहे प्रजापति आस प्रेम कुंजे मो जीवनर साथी प्रेम तरंगरे आमे दुहे जीवा माती। ए बाबू सତରେ ତମକୁ ଦେଖିଲା ପରେ ସତରେ ସବୁ କିଛି ପୁରାପୁରି ଭୁଲି ଯାଇଛି ବାବୁ। ଏ ତୁମେ ମୋର ଶଙ୍ଖ ତୁମେ ମୋ ସିନ୍ଦୁର ତୁମେ ମୋହର ମନ୍ଦିର ତୁମେ ମୋର ଦୀପ ତୁମେ ମୋ ଠାକୁର ତୁମେ ମୋ ଗଳାର ହାର। ମୋର ଶଙ୍ଖ ତୁମେ ମୋ ସିନ୍ଦୁର ତୁମେ ମୋହର ମନ୍ଦିର ତୁମେ ମୋର ଦୀପ ତୁମେ ମୋ ଠାକୁର ତୁମେ ମୋ ଗଳାର ହାର। ସାତ ଜନମରେ ଆମେ ଯିବା ହାତୀ ହାତୀ ସାତ ଦରିଆରେ ଆମେ ଦୁହେଁ ଯିବା ବାସି। ଉଡ଼ି ଉଡ଼ି ବୁଲୁଥିମା ଦୁହେଁ ପ୍ରଜାପତି ଉଡ଼ି ଉଡ଼ି ବୁଲୁଥିମା ଦୁହେଁ ପ୍ରଜାପତି ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ ପ୍ରେମ तरंगरे आमे दुहें जीवा माती। ସତରେ ଆମ ମିଲନ କିନ୍ତୁ ସରି ଯାଇଛି। ଏବେ ତମେ ମତେ ତମ ଘରକୁ ନେଇ ଚାଲ ନା। रूपसी मु तुमको मो घरକୁ ନେଇ ଯାଇ ପାରିବି ନା रूपसी। ହେଲେ କାହିଁକି ବାବୁ? ମୁଁ ତୁମକୁ ଗୋଟିଏ କଥା ଲୁଚେଇ ରଖିଛି ଶ୍ରାବଣୀ। କୋଉ କଥା ବାବୁ? ପିତାମାତା ମତେ ଘରେ ତେଜପତ୍ର କହିଯାଇଛନ୍ତି। ହେଲେ ରୂପସୀ ଏ ଶ୍ରାବଣ ତୁମକୁ କଥା ଦଉଛି ମୁଁ ମୋ ପିତାଙ୍କ ସହିତ କଥା ହେଇ ତୁମକୁ ମୋ ଘରକୁ ନିଶ୍ଚୟ ନେଇଯିବି। ହେଲେ ରୂପସୀ ତୁମେ ତୁମ ଘରେ କିଛି ଦିନ ରହିଥାଅ ରୂପସୀ। ତମେ ସତ କହୁଛ ବାବୁ? ହଁ ତମ ବାପା ମାଙ୍କୁ କହି ମତେ ତମ ଘରକୁ ବୋହୂ କରି ନେଇଯିବ? ହଁ ସତ କହୁଛ ନା? ସତ କହୁଛି। ଦେଖ ବାବୁ ମୁଁ ଜଣେ ନିରୀହ ଝିଅ ମୁଁ ଜଣେ ସବରୀ ଝିଅ। ମୋ ବାପା ମା ନା ସତରେ ସେ ଜଙ୍ଗଲକୁ ଯାଇ ସେଇ ପଶୁ ପକ୍ଷୀକୁ ମାରି ଆଣି ମତେ ଖୋଇଲେ ମୁଁ ଖାଉଥିଲି। ହେଲେ ବାବୁ ମୋ ବାପା ମାଙ୍କୁ ମୁଁ ଛାଡ଼ିକି ତମ ପାଖକୁ ଆସିଛି। ହେଲେ ତମେ ମତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବନି ତ? କହିଲି ନା ମୁଁ ତୁମକୁ କେବେ ମଧ୍ୟ ଛାଡ଼ି ପାରିବିନି। ତେବେ ଠିକ ଅଛି ବାବୁ ଅତି ଶୀଘ୍ର ତମ ବାପା ମାଙ୍କୁ କହି ମତେ ତମ ଘରକୁ ବୋହୂ କରି ନେଇଯାଅ।
ତାହେଲେ ଶ୍ରାବଣୀ ମୁଁ ଆସୁଛି। ତେବେ ଠିକ ଅଛି ବାବୁ, ତମେ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବ। ମୁଁ ତମକୁ ବିଦାୟ ଦେଉଛି ବାବୁ। हे प्रभु शिव शंकर भोला शंकर, ମୁଁ ତୁମକୁ ହାତ ଧରି ନେଉରା ହେଉଛି ପ୍ରଭୁ। ସେଇ ବାବୁକୁ ମୁଁ ଜୀବନରେ ବି ଅଧିକ ବର ପାଉଛି। ତାଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇ ବାବୁ ତାଙ୍କ ବାପା ମାଆଙ୍କ ପାଖକୁ ଯାଇଛନ୍ତି, ହେଲେ ତାଙ୍କ ବାପା ମାଆଙ୍କୁ ଅନୁମତି ମାଗି ମୋତେ ଶୀଘ୍ର ଶୀଘ୍ର ତାଙ୍କ ଘରକୁ ବୋହୂ କରି ନେଇଯାଆନ୍ତୁ ପ୍ରଭୁ। ମୋତେ ଶୀଘ୍ର ଶୀଘ୍ର ତାଙ୍କ ଘରକୁ ବୋହୂ କରି ନେଇଯାଆନ୍ତୁ। ମୁଁ ଏତିକି ତୁମ ପାଖରେ ପ୍ରାର୍ଥନା କରୁଛି ବାବୁ, ଏତିକି ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି। ହେଲେ ହେଲେ ମୁଁ ବାପା ମାଆଙ୍କୁ ଛାଡ଼ି ଏଇ ଜଙ୍ଗଲକୁ ଚାଲି ଆସିବି, ହେଲେ ମୁଁ ଆଉ ଘରକୁ କେମିତି ଯାଇପାରିବି? ନା ନା, ମୁଁ ନା ମୋ ଚାରିଜଣ ସଖୀଙ୍କ ପାଖକୁ ଯିବି। ସେମାନେ ସେ ବରଗଛ ମୂଳରେ ମୋତେ ଅପେକ୍ଷା କରିଛନ୍ତି। ଯାଏଁ ମୋ ସଖୀଙ୍କୁ ମାନଙ୍କୁ ମୋ ଖୁସିର ଖବର କଥା କହିଦେବି। ହଁ ହଁ କହିଦେବି।